ପିଲାମାନେ ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ତୃତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଆମେ ପ୍ରତିଦିନ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ କାହିଁକି? କାରଣ ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଭିନ୍ନ ଭିନ୍ନ ଦିନ ଖାଇଥାଉ। ଆମେ ଭିନ୍ନ ଭିନ୍ନ ଖାଦ୍ୟ କାହିଁକି ଖାଉ? ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଇବାର କାରଣ ହେଲା ଭିନ୍ନ ଭିନ୍ନ ଖାଦ୍ୟରେ ପୋଷକ ତତ୍ତ୍ୱର ମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏକା ପ୍ରକାର ଖାଦ୍ୟ ନ ଖାଇ ଅଲଗା ଅଲଗା ଖାଦ୍ୟ ଆମେ ଖାଇଥାଉ। ଖାଦ୍ୟରେ ଥିବା କେତେକ ରାସାୟନିକ ପଦାର୍ଥକୁ ପୋଷକ କୁହାଯାଏ। ଏବେ ଦେଖିବା ଖାଦ୍ୟର ଶ୍ରେଣୀ ବିଭାଗ। ପୋଷକକୁ ଆଧାର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1ରେ ଶ୍ୱେତସାର, 2ରେ ପୁଷ୍ଟିସାର, 3ରେ ସ୍ନେହସାର, 4ରେ ଜୀବସାର ବା ଭିଟାମିନ୍, 5ରେ ଖଣିଜ ଲବଣ, 6ରେ ଜଳ। ଏହିପରି ଭାବରେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖିବା ଶ୍ୱେତସାର ବିଷୟରେ। ଶ୍ୱେତସାର ଚାଉଳ, ଅଟା, ଚିନି, ଆଳୁ, ଗୁଡ଼, ମକା ଏସବୁରୁ ମିଳିଥାଏ। ତାହେଲେ ଆମେ ଚିହ୍ନିବା କିପରି ଏହା ଶ୍ୱେତସାର ଖାଦ୍ୟ ବୋଲି? ଏହାକୁ ଚିହ୍ନିବାକୁ ହେଲେ ଆୟୋଡ଼ିନ୍ ଦ୍ରବଣର ବ୍ୟବହାର କରିବାକୁ ପଡ଼ିଥାଏ। କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗରେ ପରିଣତ କରିଥାଏ। ଆମେ ପରୀକ୍ଷା ପାଇଁ କିଛି ଜିନିଷ ନେବା, ଯେପରିକି ସିଝା ଆଳୁ, ସୋରିଷ ତେଲ, କନ୍ଦମୂଳ, ଡାଲି, ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଏସବୁକୁ ନେଇ ଆମେ ପରୀକ୍ଷା କରିବା। ଆମେ ଯଦି ପରୀକ୍ଷା କରିବା ଜଣାପଡ଼ିବ ଯେ ସିଝା ଆଳୁ, କନ୍ଦମୂଳ ଏସବୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ଗାଢ଼ ନୀଳ ରଙ୍ଗ ହୋଇଯିବ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଇତ୍ୟାଦି ଗାଢ଼ ନୀଳ ରଙ୍ଗ ହେବ ନାହିଁ। ଏଥିରୁ ଜଣାଗଲା ଯେ ଗାଢ଼ ନୀଳ ରଙ୍ଗ ହେଉଥିବା ଖାଦ୍ୟଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ଅଟନ୍ତି। ଏହି ଶ୍ୱେତସାରର କାମ କ'ଣ? ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ କାମ କରିବା ପାଇଁ ଶକ୍ତି ଦେଇଥାଏ ଓ ବଳକା ଶ୍ୱେତସାର ଖାଦ୍ୟ ଆମ ଦେହରେ ଚର୍ବି ରୂପରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସମୟରେ ଏହା କାମରେ ଆସେ। ଏହାର ଅଭାବ ହୋଇଗଲେ ଶିଶୁମାନେ ଅପପୁଷ୍ଟି ରୋଗର ଶିକାର ହୋଇଥାନ୍ତି। ପିଲାମାନେ ଏବେ ଆମେ ଜାଣିବା ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ଖାଦ୍ୟ। ଡାଲି, ସୋୟାବିନ୍, ଚିନାବାଦାମ, ଛତୁ, ଶିମ୍ବ, ଦୁଧ, ମାଛ, ମାଂସ, ଅଣ୍ଡା ଏସବୁ ଖାଦ୍ୟରେ ପୁଷ୍ଟିସାର ଥାଏ ବା ଏସବୁ ଖାଦ୍ୟକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ତାହେଲେ ଆମେ ଏହି ଖାଦ୍ୟକୁ ଚିହ୍ନିବା କିପରି? ଏହାକୁ ଚିହ୍ନିବା ପାଇଁ ଏକ ସ୍ୱଚ୍ଛ ପ୍ଲାଷ୍ଟିକ୍ ଶିଶିରେ କିଛି ଡାଲି ଗୁଣ୍ଡ ନେଇ ତହିଁରେ 8-10 ବୁନ୍ଦା ପାଣି ଓ ଏହାପରେ 2 ବୁନ୍ଦା କପର ସଲଫେଟ୍ ଦ୍ରବଣ ଏବଂ 8-10 ବୁନ୍ଦା ଖାର ସୋଡ଼ା ଦ୍ରବଣ ମିଶାଇ ଶିଶି ମୁହଁ ବନ୍ଦ କରି କିଛି ସମୟ ହଲେଇଲେ ଦ୍ରବଣ ଗୁଡ଼ିକ ମିଶିଯିବ ଓ ଏହାପରେ କିଛି ସମୟ ଶିଶୁଟିକୁ କୌଣସି ଏକ ସ୍ଥାନରେ ରଖିଦେଲେ ଦେଖାଯିବ ଯେ ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯାଇଛି। କାରଣ କପର ସଲଫେଟ୍ ଦ୍ରବଣ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ବାଇଗଣୀ ରଙ୍ଗ କରିଦିଏ। ପୁଷ୍ଟିସାର ଶିଶୁମାନଙ୍କର ଅଙ୍ଗ ବୃଦ୍ଧିରେ ସାହାଯ୍ୟ କରିଥାଏ। ନଷ୍ଟ ହୋଇଯାଇଥିବା କୋଷଗୁଡ଼ିକୁ ନୂତନ କୋଷ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହି କୋଷ ବିଷୟରେ ତୁମେ ଉପର ଶ୍ରେଣୀରେ ଅଧିକ ପଢ଼ିବ। ପୁଷ୍ଟିସାର ଅଭାବ ହେଲେ ଶିଶୁମାନଙ୍କର ହାତ, ଗୋଡ଼ ଫୁଲିଯାଏ, ମୁଣ୍ଡର କେଶ ଝଡ଼ିଯାଏ। ଏହିପରି ଭାବରେ ଅପପୁଷ୍ଟି ରୋଗ ହୋଇଥାଏ। ଏବେ ଦେଖିବା ସ୍ନେହସାର ଖାଦ୍ୟ ବିଷୟରେ। ନଡ଼ିଆ, ଚିନାବାଦାମ, ଯେକୌଣସି ତୈଳବୀଜ ଯେମିତିକି ରାଶି, ସୋରିଷ, ଜଡ଼ା ଇତ୍ୟାଦି, ଘିଅ, ଦୁଧ, ମାଂସର ଚର୍ବି ଅଂଶ, ଅଣ୍ଡାର କେଶର ଏସବୁ ଖାଦ୍ୟ ସ୍ନେହସାର ଜାତୀୟ ଖାଦ୍ୟ ଅଟନ୍ତି। ଆମେ ଏହାକୁ ଚିହ୍ନିବା କିପରି? ଏହାକୁ ଚିହ୍ନିବା ପାଇଁ ତୁମ ବହିରେ ଯେପରି ଅଛି
ଯେ କେତେ ଖଣ୍ଡ କାଗଜ ଉପରେ ଅଟା, ନଡ଼ିଆ, ସୋରିଷ ଗୁଣ୍ଡକୁ ନେଇ ଅଲଗା ଅଲଗା ରଖିବା। କିଛି ସମୟ ପରେ ସେଗୁଡ଼ିକୁ ସେଥିରୁ ଝାଡ଼ି ଦେଇ କାଗଜ ଖଣ୍ଡକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ କଲେ ଜଣାଯିବ ଯେ କେତେ ଖଣ୍ଡ କାଗଜ ତେଲିଆ ହୋଇଯାଇଥିବ। ତେଲିଆ ହୋଇଯାଇଥିବା କାଗଜ ଉପରେ ଯେଉଁ ଖାଦ୍ୟ ଗୁଡ଼ିକ ରହିଥିଲା ସେଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ ଅଟନ୍ତି। ସ୍ନେହସାର ଜାତୀୟ ଖାଦ୍ୟ ଉଦ୍ଭିଦ ଠାରୁ ଏବଂ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଉଦ୍ଭିଦ ଠାରୁ ଯେପରି ସୋରିଷ, ସୂର୍ଯ୍ୟମୁଖୀ, ବାଦାମ ଇତ୍ୟାଦି ମିଳିଥାଏ ଏବଂ ପ୍ରାଣୀମାନଙ୍କ ଠାରୁ ଚର୍ବି, ଅଣ୍ଡା, ଘିଅ ଇତ୍ୟାଦି ମିଳିଥାଏ। ଏହି ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରର ପୋଷଣ କରୁଥିବାରୁ ଏଗୁଡ଼ିକୁ ଆମେ ପୋଷକ କହିଥାଉ। ତୁମ ବହିରେ ଥିବା ଏକ ସାରଣୀକୁ ଲକ୍ଷ୍ୟ କର। ଏଥିରେ ଶ୍ୱେତସାର କେଉଁଠୁ ମିଳେ, ଏହା କେଉଁ କାର୍ଯ୍ୟରେ ଆସିଥାଏ, ପୁଷ୍ଟିସାର ଓ ସ୍ନେହସାର ବିଷୟରେ ମଧ୍ୟ ଲେଖାଯାଇଛି। ତେଣୁ ଏହି ସାରଣୀଟିକୁ ଭଲ ଭାବରେ ଦେଖିବ ଏବଂ ଭଲ ଭାବରେ ପଢ଼ି ମନେ ରଖିବ।